ନମସ୍କାର, ଜୟ ଜଗନ୍ନାଥ। ଆଜି କହିବି କିଛି ଯୁବପିଢ଼ିର ଭାଇ ଭଉଣୀମାନଙ୍କୁ ଯେ ଆପଣ ଯାହା ସହିତ ଟାଇମ୍ ପାସ୍ କରୁଛନ୍ତି, ଆପଣଙ୍କ ମନ ଭିତରେ ପୁରା ଅଛି ଯେ ମୁଁ ୟାକୁ ବାହା ହେବିନି, ୟା ସହିତ ମୁଁ ଟାଇମ୍ ପାସ୍ କରିବି। ଆପଣ ସେମିତି ଜମାରୁ ବି କରନ୍ତୁନି। କାହିଁକି ନା ଆପଣ ଯେଉଁ ଟାଇମ୍ ପାସ୍ ଯାହା ସହିତ କରୁଛନ୍ତି, ଆପଣ ତ ଟାଇମ୍ଟାକୁ ପାସ୍ କରେଇଦେବେ ନା ତା ସହିତ ଟାଇମ୍ ପାସ୍ କରିକି, କିନ୍ତୁ ସେ ମଣିଷ ମୁହଁରୁ ସବୁଦିନ ପାଇଁ ହସଟା ଲିଭିଯିବ। ଏଇଟା ଆପଣ ଜାଣିପାରନ୍ତିନି। ଯଦି ଆପଣଙ୍କ ମୁହଁରୁ ହସଟା ଲିଭିଯାଆନ୍ତା, ତାହେଲେ ଆପଣ ଜାଣନ୍ତେ। ଆପଣ ତ ଟାଇମ୍ରେ ପାସ୍ କରିବା ପାଇଁ ଚାହୁଁଛନ୍ତି ନା, ସେଥିପାଇଁ କାହାରି ହୃଦୟ, କାହା ମନ ସହିତ ଆପଣ ଖେଳି ଦେଉଛନ୍ତି। ସେମିତି ଜମାରୁ ବି କରନ୍ତୁନି। କାରଣ ଛୋଟ କଥା ଏଇଟା, କିନ୍ତୁ ଭାବିତେ ଗଲେ ବହୁତ ବଡ଼ ଆକାରରେ ଆପଣ ନିଅନ୍ତୁ ଯେ କାହା ସହିତ ଟାଇମ୍ ପାସ୍ ଯଦି ଆପଣ କରିଦେଉଛନ୍ତି, ତାହେଲେ ଭାବନ୍ତୁ ତା ଜୀବନରୁ ସବୁଦିନ ପାଇଁ ସେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ, ହୁଏତ ତା ମୁହଁରୁ ହସଟା ଲିଭିଯିବ। ସୁଖ କ'ଣ ସେ ଜାଣିପାରିବନି, ସବୁବେଳେ ତମ କଥା ଭାବିବ। ଏଇଟା କାହା ସହିତ କରନ୍ତୁନି। ଯଦି ଆପଣଙ୍କ ସହିତ କିଏ ଅବିଚାର କରିଛି, ଆପଣ ପ୍ରତିଶୋଧ ନେବା ପାଇଁ ପୁରା ରାଗମୁଖା ହେଇଯାଉଛନ୍ତି ନା, ସେମିତି କରନ୍ତୁନି। ଆପଣ ପ୍ରତିଶୋଧ ନେବାର ଉଚିତ ନୁହେଁ, କାହିଁକିନା ପ୍ରତିଶୋଧ ନେବାର କୌଣସି ଆବଶ୍ୟକତା ନଥାଏ। କାରଣ ଉପରବାଲା ସବୁ ଦେଖୁଛି, ଶାସ୍ତି ସିଏ ଦେବ। ଯଦି ଆପଣ ସେଇଭଳିଆ ସତ୍ ମାର୍ଗରେ ଥିବେ, ଆପଣଙ୍କ ପ୍ରତି ଅନ୍ୟାୟ ହେଇଥିବ, ତାହେଲେ ଆପଣ ସେଇ ମହାନ ପୁରୁଷ ହେବେ, ଭାଗ୍ୟବାନ ମଣିଷ ହେବେ, ଯେ କି ଆପଣଙ୍କର କ୍ଷତି କରିଥିବା ମଣିଷର କ୍ଷତି ଆପଣ ଦେଖିବେ। ଏଇଟା ପ୍ରକୃତର ସତ କଥା। ଆଗ ଭିଡ଼ିଓରେ ମୋତେ କିଛି ଲୋକ ବାବା ବୋଲିକି ଲେଖିଛନ୍ତି, ବାପା ବୋଲିକି ଲେଖିଛନ୍ତି। ମାନେ ତାଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସେମାନେ କମେଣ୍ଟରେ ବାପା ବୋଲିକି ଲେଖନ୍ତୁନି, ବାବା ବୋଲିକି ଲେଖନ୍ତୁନି। ମୁଁ ସାଧାରଣ ମଣିଷଟେ, ଆପଣଙ୍କ ଭଳିଆ ସାଙ୍ଗଟେ। ଆପଣଙ୍କ ସାଙ୍ଗ ହେଇପାରେ, କାହାର ପୁଅଟେ ବି ହେଇପାରେ, କାହାର ଭାଇଟେ ବି ହେଇପାରେ। କିନ୍ତୁ ବାବା, ବାପା ଏଭଳି ନ ଲେଖିକି ଯଦି ଭାଇ ବୋଲିକି ଲେଖିବେ, ମୁଁ ବହୁତ ଖୁସି ହେବି। ଆଉ କ'ଣ କହିବି? କହିବା ପାଇଁ ତ ଅନେକ କଥା ବାକି ଅଛି, ବହୁତ କିଛି କହିବି। ଧୀରେ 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 ସବୁ କଥା ମୁଁ କହିପାରିବି ଆପଣଙ୍କୁ, ସେଇଟା ଗୋଟେ ବଡ଼ ମ୍ୟାଟର ନୁହେଁ। ଆଉ ସବୁଠୁ ଭଲ ପାଇବା ଗୋଟେ ଏମିତି ଜିନିଷ, କାହା ସହିତ ଛଳନା ପ୍ରତାରଣା କରନ୍ତୁନି। ଆଜିକା ସମୟ ବହୁତ ଖରାପ, ସମୟ ଏତେ ଭଲ ନାହିଁ। ଦେଖୁଛନ୍ତି, ଆପଣ ଯାହାକୁ ବି ଭଲ ପାଉଛନ୍ତି, ତାର ପରିବାର ବିଷୟର, ତାଙ୍କ କାଷ୍ଟ ବିଷୟର ସବୁକିଛି ଆଗ ପଛ ଭାବିକି ଏଇ ଜିନିଷଟିକୁ, ଭଲ ପାଇବାଟାକୁ ମାନେ ଭଲ ପାଆନ୍ତୁ। ଦେଖିଥିବେ, କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ଗୋଟେ ଝିଅ କେମିତି ସେ କହୁଥିଲା କି ମୁଁ କାଷ୍ଟରେ ବାହା ହେଇଛି, ମୋତେ ଛାଡ଼ୁନାହାନ୍ତି। ଯାହା ବି ହଉ, ସେ ଭଉଣୀର ଦୁଃଖ ଥିଲା ବୋଲି ସେ କିଛି କହିଥିଲା। କିଛି ଲୋକ, ମୁଁ ସେ କମେଣ୍ଟରେ ଦେଖିଥିଲି, କିଛି ଲୋକ କାଷ୍ଟକୁ ନେଇକି ବି କରିଛନ୍ତି। ତ ଆପଣ କାଷ୍ଟ ମ୍ୟାରେଜ କରନ୍ତୁନି। ଯଦି ଆପଣଙ୍କ ହୃଦୟରେ ଭଲ ପାଇବା ଅଛି, ଭଲ ପାଇକି ବାହା ହେଉଛନ୍ତି, ବାହା ହୁଅନ୍ତୁ। କିନ୍ତୁ ପରେ ପୁଣି କାଷ୍ଟକୁ ନେଇକି ଯଦି ଝମିଳା ହେଉଛି, ସେଇଟା ଆପଣ କରନ୍ତୁନି। କାହିଁକିନା କିଏ ବଡ଼, କିଏ ଛୋଟ, ଏଟା ତ ଭଗବାନ ଆମକୁ ଜନ୍ମରେ, ଆମେ ତ କିଛି କରିନାହାନ୍ତି, ଭଗବାନ ସେଇଟାକୁ ଆମକୁ ଦେଇଛନ୍ତି। କିଏ ବଡ଼ ଜାତି, କିଏ ଉଚ୍ଚ ଜାତି, କାହା ଜାତି କଥାକୁ ନେଇକି କହିବାଟା ଅନୁଚିତ। ତେଣୁକରି ଆମେ ଯେତେବେଳେ ପ୍ରଥମେ ଭଲ ପାଇବା, ଜାଣିବା ଦରକାର ତାର କାଷ୍ଟ କ'ଣ। ଯଦି ଆମକୁ ସୁଟ୍ କରୁଥିବ, ଆମେ ଭଲ ପାଇବା। ଯଦି ସୁଟ୍ ନ କରୁଥିବ, କାହିଁକିନା ଭଲ ପାଇବାରେ ଜାତି, ଯଦି ସୁଟ୍ ନ କରୁଥିବ ଆପଣଙ୍କୁ କାଷ୍ଟ, ଆପଣ ଭଲ ପାଆନ୍ତୁନି। ଭଲ ପାଇସାରିଲା ପରେ ମାନେ ବିଭ୍ରାନ୍ତ ହେଉଥିବ ସେଇ କାଷ୍ଟକୁ ନେଇକି, ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ଯଦି ଆପଣ ଭାବୁଛନ୍ତି ଭଲ ପାଇବାଟା ବଡ଼, ଏଠି ଜାତି ପ୍ରଥା ଆସେନି, ତାହେଲେ ଆପଣ ଭଲ ପାଆନ୍ତୁ। ପୁଣି ଶେଷରେ ଏମିତି କାଷ୍ଟକୁ ନେଇକି କୁହନ୍ତୁନି। କାହିଁକିନା ଭଗବାନ ସମସ୍ତଙ୍କ ପାଇଁ ସମାନ ଗଢ଼ିଛନ୍ତି। କିଏ ଉଚ୍ଚ, କିଏ ନିଚ, ସେମିତି କିଛି ନଥାଏ। ସବୁ ମଣିଷର ଆଖି ଦୁଇଟା, କାନ ଦୁଇଟା, ନାକ ଗୋଟେ, ହାତ ଦୁଇଟା, ସେଇଭଳି ସବୁ ମଣିଷ, କିଛି କାହାର ଭେଦଭାବ ନଥାଏ। ଯିଏ ଯାହାକୁ ସତରେ ଭଲ ପାଏ, ସେ ତାକୁ କେବେ ବି ଭୁଲି ପାରେ ନା। ଯିଏ ଯାହାକୁ ଭଲ ପାଏ, ସେ ସତରେ ତାକୁ କେବେ ଭୁଲି ପାରେ ନା। ହୁଏତ ଅଭିମାନ କରିକି କିଛି ଦିନ ସେ ତମ ସହିତ ଫୋନରେ କଥା ନ ହେଇପାରେ, କିନ୍ତୁ ସେ ପ୍ରତ୍ୟେକ ଦିନ ଆପଣଙ୍କୁ ମନେ ପକାଉଥିବ। ଏଇଟା ନିରାଟ ସତ୍ୟ। ଆପଣ ଭାବୁଥିବେ ସେ ମୋ କତିକି ଫୋନ୍ କରୁନି, ମୋ ସହିତ କଥା ହେଉନି, ମୋତେ ଭୁଲିଗଲା ନା। ସେ ଆପଣଙ୍କୁ କେବେ ବି ଭୁଲିନି। ସେ ଯୋଉଠି ବି ଥାଉ, ଆପଣ ସବୁବେଳେ ଭାବୁଥିବେ ଭଲରେ ଥାଉ। ଯଦି ଆପଣ ଏଇଆ ଭାବୁଥିବେ ନା, ସେ ନିଶ୍ଚିତ ଆପଣଙ୍କୁ ହିଁ ମୋ ଡେଲି ମନେ ପକାଉଥିବ ପ୍ରତ୍ୟେକ। ଏଇଟା ନିରାଟ ସତ କଥା। ଆଉ ଗୋଟେ କହିବି, ମଣିଷର ଦୁଇଟି ସାଙ୍ଗ, ସୁଖ ଆଉ ଦୁଃଖ। ମଣିଷର ଦୁଇଟି ସାଙ୍ଗ, ସୁଖ ଆଉ ଦୁଃଖ। ସୁଖ ପ୍ରକୃତରେ ବାଟବଣା କରିଦିଏ ମଣିଷକୁ, କିନ୍ତୁ ଦୁଃଖ ସତ୍ ମାର୍ଗ, ମାନେ ଭଲ ରାସ୍ତା ଦେଖାଏ। ଯିଏ ସୁଖ ପାଇଛି ନା, ସେ ପୁରା ବାଟବଣା ହେଇଯାଏ। କୋଉଟା ତା ପାଇଁ ଠିକ୍, କୋଉଟା ଭୁଲ, ସେ ବିଚାର କରିପାରେନି। କିନ୍ତୁ ଯିଏ ଦୁଃଖ ପ୍ରକୃତରେ ପାଇଛି ନା, ସେ ସତ୍ ବାଟଟାକୁ ଧରିବ। ସେ ଜାଣିପାରିବ ଯେ ମୁଁ ଏଇଭଳି ଏଇଭଳି ପାଇଁ ମୁଁ ଆଜି ଦୁଃଖ ପାଇଛି, ତ ମୋ ପାଇଁ ସୁଖର ଆବଶ୍ୟକତା ନଥିଲା। ସେଥିପାଇଁ ଭଗବାନ ହୁଏତ ମୋତେ ଦୁଃଖ ଦେଇଥିଲେ, କିନ୍ତୁ ଦୁଃଖର ବାଟଟା ଯେ ଭଲ, ସେଟା ପରେ ଜାଣିପାରିବ, ଯେଉଁଠି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଯଦି ଆପଣ କାହା ପାଇଁ କିଛି କରିଛନ୍ତି ପ୍ରକୃତରେ, ଯଦି ଆପଣ କାହା ପାଇଁ କିଛି ପ୍ରକୃତରେ କରିଛନ୍ତି ନା, ସେ କେବେ ବୃଥା ଯିବନି। ହୁଏତ ଯାହା ପାଇଁ ଆପଣ କରିଥିବେ, ସିଏ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର କେବେ ଭୁଲନ୍ତିନି। କାହାରି ମାଧ୍ୟମରେ, କାହାରି ନା କାହାରି ମାଧ୍ୟମରେ ଆପଣଙ୍କୁ ସେ ସାହାଯ୍ୟ କରିବେ, କାରଣ ଆପଣଙ୍କର ଭଲ ଖରାପ, ଭୁଲ ଠିକ୍ ସବୁ ସିଏ ଦେଖୁଛନ୍ତି। ଯଦି ଆପଣ ଠିକ୍ ରାସ୍ତାରେ ଥିବେ ନା, ଠିକ୍ କାମ କରିଥିବେ ନା, କାହାକୁ ସାହାଯ୍ୟ କରିଥିବେ ନା, ସିଏ ଭୁଲିଯାଉ, କିନ୍ତୁ ଭଗବାନ ନିଶ୍ଚିତ ଆଉ କାହା ମାଧ୍ୟମରେ ଆପଣଙ୍କୁ ସାହାଯ୍ୟ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।